ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆମର ଓଡ଼ିଆ ପହେଲି ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ପୁଣି ଆମେ 10ଟି ମଜାଦାର ପହେଲି ଦେଖିବା। ଆଜିର ପ୍ରଥମ ପହେଲି: ସେ କେଉଁ ଜିନିଷ ଯାହା ଫାଟିବା ସମୟରେ କୌଣସି ଶବ୍ଦ ହୁଏ ନାହିଁ? ସେ କେଉଁ ଜିନିଷ ଯାହା ଫାଟିବା ସମୟରେ କୌଣସି ଶବ୍ଦ ହୁଏ ନାହିଁ? ଏହାର ଉତ୍ତର ହେଲା ଗୋରସ। ତୃତୀୟ ପହେଲି: ସେ କେଉଁ ଦାନ ଯାହାକୁ ଧନୀ ଏବଂ ଗରିବ ଦୁହେଁ କରନ୍ତି? ସେ କେଉଁ ଦାନ ଯାହାକୁ ଧନୀ ଏବଂ ଗରିବ ଦୁହେଁ କରନ୍ତି? ଉତ୍ତର ମତଦାନ। ତୃତୀୟ ପହେଲି: ଗୋଟିଏ ହାତୀ ପାଣିରେ ପଡ଼ିଗଲା। ଏବେ ସେ କେମିତି ବାହାରକୁ ଆସିବ? ଗୋଟିଏ ହାତୀ ପାଣିରେ ପଡ଼ିଗଲା। ଏବେ ସେ କେମିତି ବାହାରକୁ ଆସିବ? ଉତ୍ତର ପାଣିରେ ଭିଜିକି। ଚତୁର୍ଥ ପହେଲି: ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ନ ଭାଙ୍ଗି ବ୍ୟବହାର କରିପାରିବା ନାହିଁ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ନ ଭାଙ୍ଗି ବ୍ୟବହାର କରିପାରିବା ନାହିଁ? ଉତ୍ତର ଅଣ୍ଡା। ପଞ୍ଚମ ପହେଲି: ସେ କେଉଁ ଜିନିଷ ଯାହାକୁ ଆମେ ମନ୍ଦିରକୁ ନେଇଥାଉ ଏବଂ ତାକୁ ଖାଇଥାଉ ଏବଂ ପିଇଥାଉ? ସେ କେଉଁ ଜିନିଷ ଯାହାକୁ ଆମେ ମନ୍ଦିରକୁ ନେଇଥାଉ ଏବଂ ତାକୁ ଖାଇଥାଉ ଏବଂ ପିଇଥାଉ? ଉତ୍ତର ନଡ଼ିଆ। ଷଷ୍ଠ ପହେଲି: ଗୋଟିଏ ବ୍ୟକ୍ତି ତାର ଜୀବନ କାଳରେ ସବୁଠୁ ବେଶୀ କ'ଣ ଶୁଣିଥାଏ? ଗୋଟେ ବ୍ୟକ୍ତି ତାର ଜୀବନ କାଳରେ ସବୁଠୁ ବେଶୀ କ'ଣ ଶୁଣିଥାଏ? ଉତ୍ତର ନିଜର ନାମ। ସପ୍ତମ ପହେଲି: ସେଇଟା କ'ଣ ଆପଣ ଥରେ ଖାଇକି ଆଉ ଥରେ ଖାଇବାକୁ ଚାହାନ୍ତି ନାହିଁ, କିନ୍ତୁ ପୁଣି ଖାଇଥାନ୍ତି? ସେଇଟା କ'ଣ ଆପଣ ଥରେ ଖାଇକି ଆଉ ଥରେ ଖାଇବାକୁ ଚାହାନ୍ତି ନାହିଁ, କିନ୍ତୁ ପୁଣି ଖାଇଥାନ୍ତି? ଉତ୍ତର ଧୋକା। ଅଷ୍ଟମ ପହେଲି: ସେ କେଉଁ ଜିନିଷ ଯାହା ଝିଅମାନଙ୍କ ନାମ ଏବଂ ତାଙ୍କର ଆଭୂଷଣ ବି ଅଟେ? ସେ କେଉଁ ଜିନିଷ ଯାହା ଝିଅମାନଙ୍କ ନାମ ଏବଂ ତାଙ୍କର ଆଭୂଷଣ ବି ଅଟେ? ଉତ୍ତର ପାୟଲ। ନବମ ପହେଲି: ସେଇଟା କ'ଣ ଯାହାକୁ ଚୋର ଦେଖିପାରେ, କିନ୍ତୁ ତାକୁ ଚୋରି କରିପାରେ ନାହିଁ? ସେଇଟା କ'ଣ ଯାହାକୁ ଚୋର ଦେଖିପାରେ, କିନ୍ତୁ ତାକୁ ଚୋରି କରିପାରେ ନାହିଁ? ଉତ୍ତର ଜ୍ଞାନ। ଦଶମ ପହେଲି, ସେଇଟା କ'ଣ ଯାହା ପାଣି ପିଇଲେ ମରିଯାଏ? ସେଇଟା କ'ଣ ଯାହା ପାଣି ପିଇଲେ ମରିଯାଏ? ଉତ୍ତର ଶୋଷ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ